ମୂଳଜ ଚାପ ବା ରୁଟ୍ ପ୍ରେସର କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ ତେବେ ଉଚ୍ଚ ଗଛଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉଚ୍ଛେଦନ ବା ଟ୍ରାନ୍ସପିରେସନର ବେଗ ସର୍ବାଧିକ ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ସଂଶକ୍ତି ତତ୍ତ୍ୱ ବା କୋହିଜନ ଥିଓରି। ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୁଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ ବା ଡିଫ୍ୟୁଜନ ପ୍ରେସର କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାକୁ ଜଳପତ୍ର ଫଳକ ମଧ୍ୟକୁ ଗତି କରେ, ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମରେ ଜଳର ଧାରା ଅକ୍ଷୁର୍ଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ, ଅର୍ଥାତ୍ ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ ପୁଲ ଯୋଗୁଁ ମୂଳର ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉଚ୍ଛେଦନ ସ୍ରୋତ ବା ଟ୍ରାନ୍ସପିରେସନ ଷ୍ଟ୍ରିମ୍ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ବା କୋହେସିଭ ଫୋର୍ସ ଅର୍ କୋହେସନ ଯଥେଷ୍ଟ ଅଧିକ ଥାଏ। ଜଳ ଓ ଜାଇଲେମ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଆଡ଼େସିଭ ଫୋର୍ସ ଅର୍ ଆଡ଼େସନ ଯୋଗୁଁ ଜଳ ସର୍ବଦା ଜାଇଲେମ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ କୋନିକାଲ ଫ୍ଲାସ୍କ ନାଲି ଗଙ୍ଗ ଜଳ ଫରଗୌରା ଗଛ ନିଅ। ପରୀକ୍ଷଣ କୋନିକାଲ ଫ୍ଲାସ୍କରେ ଅଧା ପାଣି ନିଅ, ସେଥିରେ ଦୁଇ ତିନି ବୁନ୍ଦ ନାଲି କାଳି ମିଶାଅ, ଦେଖ ପାଣିର ରଙ୍ଗ ଲାଲ ହୋଇଛି କି ନାହିଁ। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ଏବେ ଚେରରୁ ମାଟି ଧୋଇଦିଅ। କୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରାଅ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। ଏକ ଘଣ୍ଟା ପରେ ଲକ୍ଷ୍ୟ କର। ପର୍ଯ୍ୟବେକ୍ଷଣ ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ନାଲି ହେବାର ଦେଖାଯିବ। ସିଦ୍ଧାନ୍ତ କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳର ପରିବହନ ହୋଇ ରକ୍ତ ସଞ୍ଚାଳନ ବା ବ୍ଲଡ୍ ସର୍କ୍ୟୁଲେସନ। ଶରୀରର ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ ବା ବ୍ଲଡ୍ ଭେସେଲ୍ସ କୁହାଯାଏ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହା ରାସ୍ତା ପରି। ହିସାବ କରି ଦେଖାଯାଇଛି ଯେ ପ୍ରାୟ 96,000ରୁ 160,000 କିଲୋମିଟର ଲମ୍ବା ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାରର, ଯଥା ଧମନୀ
বা আর্টারি, শিরা বা ভেন ও রক্ত কৈশিকা বা ক্যাপিলারি। শিরা ও ধমনী মধ্যে রক্তকু সঞ্চালিত করিবারে হৃৎপিণ্ড মুখ্যতঃ গোটিয়ে পম্প পরি অবিরাম ভাবে কার্য করে। হৃৎপিণ্ডর সংকোচ জনিত চাপ ফলরে ধমনী ও রক্ত কৈশিকা দেই রক্ত প্রবাহিত হই শরীরর প্রত্যেক কোষ নিকটরে পৌঁছে। এথিরু কোষ অম্লজান, খাদ্য ও অন্যান্য পদার্থ আবশ্যক মুতাবক সংগ্রহ করে। অম্লজান ও খাদ্য কোষ মধ্যে ব্যবহার হেলা পরে কোষর বাহুথিবা অঙ্গারকামল ও বিভিন্ন বর্জ্যবস্তু কোষ বাহারক আসে। প্রথমে শিরা রক্ত কৈশিক বা ভিনাস ক্যাপিলারিজ ও পরে ছোট শিরা বা ভেনুলস দ্বারা সে সমস্ত সংগৃহীত হয়ে শিরা মধ্যকু প্রবেশ করে ও শিরা মধ্যে প্রবাহিত হয়ে হৃৎপিণ্ড আড়ক আসে। শিরা উপরে থিবা পেশীর সংকোচন ও প্রসারণ যোগু রক্ত ঠেলি হয়ে হৃৎপিণ্ড পর্যন্ত আসে। এহা ছড়া শিরারে রহিছি এক বিশেষ ধরনর কপাটিকা বা ভাল, যাহা ফলরে রক্ত শিরা মধ্যে পছকু ফেরি পারে নাহি। উইলিয়াম হার্ভে 1578 রু 1657 নামক জনে ব্রিটিশ ডাক্তার আম শরীরের রক্ত কিপরি সঞ্চালিত হুয়ে তাহা প্রথমে আবিষ্কার করেছিলেন। মানুষ শরীরের হৃৎপিণ্ডর রক্ত ধমনী জরিয়ারে গোটিয়ে বাট দিয়ে যায় ও অন্য বাট দিয়ে শিরা জরিয়ারে হৃৎপিণ্ডক ফেরি আসে। রক্ত নলী মধ্যে রক্তর এই গতিকু আবদ্ধ সঞ্চালন বা ক্লোজড সাইকুলেশন কুহাযায়।